ବନ୍ଧକ ଥିବା ପୁଅକୁ ଉଦ୍ଧାର କଲେ ଜିଲ୍ଲା ପରିଷଦ ସଦସ୍ୟା ଅସୀମା। ଦାଦନ ଖଟିବାକୁ ଯାଇ ବନ୍ଧକ ଥିବା ଟୁକୁଣା ଗ୍ରାମର ବାସିନ୍ଦା ମଙ୍ଗୁଳି ନାୟକଙ୍କ ପୁଅ ସଞ୍ଜୟ ନାୟକଙ୍କୁ ଉଦ୍ଧାର କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗତ 5 ବର୍ଷ ତଳେ ଜଣେ ଦଲାଲଙ୍କ ସହାୟତାରେ ପଣ୍ଡିଚେରୀର ମେଥିପାଲିୟମର ଏକ କମ୍ପାନୀରେ ଠିକାଦାରଙ୍କ ପାଖରେ କାର୍ଯ୍ୟ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବର୍ଷାଧିକ କାଳ ତା ସହିତ କୌଣସି ଯୋଗାଯୋଗ ହୋଇପାରିନଥିବାରୁ ପରିବାର ଲୋକେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ରଙ୍କ ସହଯୋଗରେ ଆନନ୍ଦପୁର ଉପଜିଲ୍ଲାପାଳ, ଘସିପୁରା ଥାନା ଅଧିକାରୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କୁ ଅବଗତ କରାଇବା ପରେ ସଞ୍ଜୟର ଉଦ୍ଧାର ନିମନ୍ତେ ପ୍ରଶାସନ ତତ୍ପରତା ଦେଖାଇ ସଞ୍ଜୟ ନାୟକଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର ମାନ୍ୟବର ସାଂସଦ ଅନନ୍ତ ନାୟକ, ଜିଲ୍ଲାପାଳ, ଘସିପୁରା ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେ ଦାଦନ ଖଟିବାକୁ ଯାଇଥିବା ଆପଣଙ୍କ ଗାଁର ଜଣେ ଯୁବକ, ଆଉ ଆପଣଙ୍କ ପ୍ରୟାସରେ ଆଜି ସେ ଫେରିପାରିଛି, ଆଉ ଆପଣ ତ ନିହାତି ଖୁସି ମନାଉଛନ୍ତି। ଆପଣଙ୍କର ଶ୍ରେୟ କାହାକୁ ଦେବେ ଆଉ କିଭଳି ତାଙ୍କର ଜର୍ଣ୍ଣିଂରେ ସେ ଫେରିଲେ, କେଉଁ କେଉଁ କାହା ମାଧ୍ୟମରେ ଫେରିଲେ? ମୁଁ ଅସୀମା ମିଶ୍ର, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା, କେନ୍ଦୁଝର ଜିଲ୍ଲା। ଗତ 8 ଦିନ ତଳେ ଆମେ ମାନନୀୟ ଉପଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଭାବେ ଜଣାଇଥିଲୁ। ମୁଁ ଯେତେବେଳେ ଜାଣିବାକୁ ପାଇଲି ମୋରି ଗାଁର ଏଇଠି ଆମ ଟୁକୁଣା ସାଉନ୍ତି ସାହିର ପିଲା ଆମର ସଞ୍ଜୟ ନାୟକ ଗତ 5 ବର୍ଷ ଧରିକି ଜଣେ ଠିକାଦାର ତାକୁ ନେଇଯାଇଥିଲେ କାମ କରାଇବା ପାଇଁ। 5 ବର୍ଷ ଧରିକି ଅକଥନୀୟ ଅତ୍ୟାଚାର ତାକୁ କରିଛନ୍ତି, ଛାଡ଼ୁନଥିଲେ ସେଠୁ, ଆଉ ତାକୁ ତାର ପାଉଣା ବି ଦେଉନଥିଲେ, 12 ଘଣ୍ଟା ଧରିକି ତାକୁ ଖଟଉଥିଲେ। ଏକଥା ଜାଣିଲା ପରେ ଆମେ ଉପଜିଲ୍ଲାପାଳଙ୍କୁ ଲିଖିତ ଜଣାଇଲୁ ଏବଂ ସିଏମ୍ଙ୍କୁ ମଧ୍ୟ ଆମେ ମେଲ୍ ଯୋଗେ ଜଣାଇଥିଲୁ, ଇମେଲ୍ କରିଥିଲୁ, ଆଉ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଜଣା ହେଇଥିଲା, ଏଠିକାର ସ୍ଥାନୀୟ IIC ଏବଂ ଆମର ମାନନୀୟ ସାଂସଦ ମହୋଦୟଙ୍କୁ ମଧ୍ୟ ଆମେ ଲିଖିତ ଜଣାଇଥିଲୁ। ଲିଖିତ ଜଣାଇଲା ପରେ ମାନନୀୟ ସାଂସଦ ମହୋଦୟ ତଥା ଉପଜିଲ୍ଲାପାଳଙ୍କର ଅକ୍ଳାନ୍ତ ପରିଶ୍ରମ ବି ଏଥିରେ ହେଇଛି, ସେମାନେ ବି ପ୍ରଚେଷ୍ଟା କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଯେଉଁ ପିଲା ଆଜି ଫେରି ଆସିଛି ସେଥିପାଇଁ ଆମର ଏଠିକାର ପ୍ରଶାସନକୁ ବି ଅଶେଷ ଧନ୍ୟବାଦ, ଘସିପୁରା ଥାନାର IIC ତଥା ସେଠିକାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ, ଆଉ ଉପଜିଲ୍ଲାପାଳ ମହୋଦୟ ତଥା କେନ୍ଦୁଝରର ମାନନୀୟ ସାଂସଦ ଏକଥା ଜାଣିଲା ପରେ ତୁରନ୍ତ ସିଏ ଆମର ST କମିଶନରକୁ ଜଣାଇଥିଲେ। ST କମିଶନରକୁ ଜଣାଇଲା ପରେ ତୁରନ୍ତ ଏଠିକାର IIC ଏବଂ ST କମିଶନରଙ୍କର ପ୍ରୟାସ ବି ରହିଥିଲା। ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଆମେ ତାକୁ ଫେରି ପାଇଛୁ। ତାଙ୍କ ଘରେ ଖୁସିର ମାହୋଲ, ମୁଁ ମଧ୍ୟ ଅତ୍ୟନ୍ତ ଖୁସି। ମୋ ଅଞ୍ଚଳର ପିଲା ଆଜି ସେଠି ଯେଉଁ ବନ୍ଦୀ ହେଇକି ରହିଥିଲା ଆଜି ଆସିଛି, ଗାଁକୁ ଫେରିଛି, ତା ମାଆ ବି ବହୁତ ଖୁସି। ଆଉ ଏ ଅଞ୍ଚଳର ପ୍ରଶାସନର ଏହି ପ୍ରକାର ସହଯୋଗ ରହୁ ବୋଲି ମୁଁ ଆଶା ରଖିବି ଆଗାମୀ ଦିନରେ। ଆଉ ମୋ ଅଞ୍ଚଳର ନିବାସୀ, ଅଞ୍ଚଳର ପ୍ରତ୍ୟେକ ନିବାସୀଙ୍କ ସାଙ୍ଗରେ ମୁଁ ରହିବି ନିଶ୍ଚିତ। ଆଗାମୀ ଦିନରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ମୁଁ ଏହିପରି ଏହି ପ୍ରକାର ଭାବରେ ପ୍ରଶାସନର ସହାୟତା ନେବି, ଆଉ ଆମର ଉପରିସ୍ଥ ଇଲେକ୍ଟେଡ଼ ମେମ୍ବର ହୁଅନ୍ତୁ, CMO ହୁଅନ୍ତୁ, ସମସ୍ତଙ୍କର ପ୍ରୟାସରେ ସେମାନଙ୍କୁ ଆମେ ସେବା ଯୋଗାଇ ଦେବାର ସଂକଳ୍ପବଦ୍ଧ। ଧନ୍ୟବାଦ। ଯେ ସ୍ଥାନୀୟ ସଦସ୍ୟ ଅସୀମା ମିଶ୍ର ପାଇଁ ଆଜି ଆପଣ ପୁଅ ଦାଦନ କଟିବାକୁ ଯାଇଥିଲା, ଛାଡ଼ୁନଥିଲେ, ଫେରି ପାଇଛନ୍ତି। ଅସୀମା ମିଶ୍ରକୁ ଆପଣ କ'ଣ ଧନ୍ୟବାଦ ଦେବେ? କେମିତି ସେ ଆପଣଙ୍କ ପୁଅକୁ ଫେରାଇବାରେ କ'ଣ ସହଯୋଗ କରିଥିଲେ? ମୋ ପୁଅ ଯାଇଥିଲା ପଣ୍ଡିଚେରୀ, ଅର୍ତିମା ମିଶ୍ରକୁ ମୁଁ ଆସି ଜଣାଇଥିଲି, ଆଉ ତାଙ୍କୁ ମୋ ପୁଅ ଆଜି ଫେରି ଆସିଲା, ତାଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେ ଆପଣଙ୍କ ଅଞ୍ଚଳର ଜଣେ ସମାଜସେବୀ ହେଉ, ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ରଙ୍କ ସହଯୋଗରେ ଆପଣ ଦିଅରକୁ ଫେରି ପାଇଛନ୍ତି। ଆପଣ କେମିତି ଫେରି ପାଇଲେ, କ'ଣ ଆପଣଙ୍କର ସହଯୋଗ ଲୋଡ଼ିଥିଲେ ଜିଲ୍ଲା ପରିଷଦ? ମୋ ନାଁ ଅଞ୍ଜଳି ନାୟକ। ଅସୀମା ଅପା ଯୋଗୁରୁ ଆମେ ଫେରି ପାଇଛୁ ମୋ ଦିଅରକୁ, ସମସ୍ତଙ୍କ ସହଯୋଗରେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।